Welcome back guys. ହଁ, ଝାଡ଼ୁ ଏହା ଧନ ଅଭାବୀର ମୁଖ୍ୟ କାରଣ ହୋଇପାରେ। କାହିଁକି ଜାଣନ୍ତୁ। ଏହା ସମ୍ପୂର୍ଣ୍ଣ ଭାବେ ଝାଡ଼ୁର ବ୍ୟବହାର ଉପରେ ହିଁ ନିର୍ଭର କରିଥାଏ। ଝାଡ଼ୁ ବିଷୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନମ୍ବର 1, ନିଜ ବାସଘର ଏକ ମନ୍ଦିର ଏବଂ ଝାଡ଼ୁ ହିଁ ଏହାର ବାହକ। ନମ୍ବର 2, ଝାଡ଼ୁକୁ କଦାପି ଗୋଡ଼ରେ ଠେଲନ୍ତୁ ନାହିଁ, ମା ଲକ୍ଷ୍ମୀ ଛଡ଼ା ହେବେ। ନମ୍ବର 3, ଝାଡ଼ୁ ଝାଡ଼ୁ ଯଦି ଗୋଡ଼ରେ ବାଜିଯାଏ, ତୁରନ୍ତ ନମସ୍କାର କରି ଅନ୍ତରରେ ମା ଲକ୍ଷ୍ମୀଙ୍କୁ କ୍ଷମା ମାଗନ୍ତୁ। ନମ୍ବର 4, ଘରର ସଦସ୍ୟ ବାହାରକୁ ଯିବା ସମୟରେ କେବେ ବି ଝାଡ଼ୁ ଲଗାନ୍ତୁ ନାହିଁ। ନମ୍ବର 5, ଝାଡ଼ୁ ଲଗାଇବାର ପ୍ରକୃଷ୍ଟ ସମୟ ଠିକ୍ ସୂର୍ଯ୍ୟୋଦୟ ପରେ ପରେ। ନମ୍ବର 6, ଝାଡ଼ୁ ମାରିସାରିବା ପରେ ଏହାକୁ ପଶ୍ଚିମ ଦିଗରେ ହିଁ ରଖନ୍ତୁ। ନମ୍ବର 7, ଝାଡ଼ୁ ଖୋଲା ସ୍ଥାନରେ ରଖନ୍ତୁ ନାହିଁ। ନମ୍ବର 8, ଝାଡ଼ୁ ରଖିଥିବା ସ୍ଥାନରେ କାହାର ଦୃଷ୍ଟି ଯେପରି ନ ପଡ଼େ। ନମ୍ବର 9, ଝାଡ଼ୁକୁ ସର୍ବଦା ଲୁଚାଇ ରଖାଯାଏ। ନମ୍ବର 10, ଝାଡ଼ୁକୁ ଠିଆ କରି ରଖାଯାଏ ନାହିଁ। ନମ୍ବର 11, ଝାଡ଼ୁ ଘର ସଫା କରେ, କିନ୍ତୁ ଝାଡ଼ୁକୁ ମଧ୍ୟ ସଫା ରଖିବା ଉଚିତ। ନମ୍ବର 12, ସପ୍ତାହକୁ ଥରେ ଝାଡ଼ୁକୁ ପରିଷ୍କାର ପାଣିରେ ଧୋଇବା ଉଚିତ। ନମ୍ବର 13, ନୂଆ ଝାଡ଼ୁ କିଣିବା ସମୟରେ ବାର ପ୍ରତି ସଜାଗ ହେବା ଉଚିତ। ନମ୍ବର 14, ଶନିବାର ଦିନ ହିଁ ଝାଡ଼ୁ କ୍ରୟ କରିବାର ଉତ୍ତମ ବାର ଅଟେ। ନମ୍ବର 15, ଝାଡ଼ୁ କ୍ରୟ କରିବାର ସର୍ବୋତ୍ତମ ବାର୍ଷିକ ଦିନ ହେଲା ଧନତେରାସ। ନମ୍ବର 16, ଝାଡ଼ୁକୁ ଶୋଇବା ଘରେ, ରୋଷେଇ ଘରେ ଓ ଧନ ରଖିଥିବା ଘରେ ରଖନ୍ତୁ ନାହିଁ। ନମ୍ବର 17, କୋଠା ଉପରେ ଝାଡ଼ୁ ରଖନ୍ତୁ ନାହିଁ। ନମ୍ବର 18, ନୂଆ ଘରେ ପୁରୁଣା ଝାଡ଼ୁ ବ୍ୟବହାର କରନ୍ତୁ ନାହିଁ। ନମ୍ବର 19, ଝାଡ଼ୁ ଛିଣ୍ଡିଗଲେ ବା ମୁଣ୍ଡିଆ ହୋଇଗଲେ କଦାପି ବ୍ୟବହାର କରନ୍ତୁ ନାହିଁ। ନମ୍ବର 20, ସନ୍ଧ୍ୟା ବା ରାତ୍ର ସମୟରେ କଦାପି ଝାଡ଼ୁ ମାରନ୍ତୁ ନାହିଁ। ନମ୍ବର 21, ଯଦି କୌଣସି କାରଣବଶତଃ ରାତିରେ ଝାଡ଼ୁ ମରାଯାଏ, ତେବେ ସେ ଅଳିଆକୁ ରଖିଥାନ୍ତୁ, ସକାଳେ ଫୋପାଡ଼ନ୍ତୁ। ନମ୍ବର 22, ଯଦି ଝାଡ଼ୁକୁ ନ ରଖ ଲୁଚାଇ, ଧନ ଅଭାବ ଲାଗିବ ଯେ ରହି। ଝାଡ଼ୁକୁ ହେୟ ନ ମଣିମ, ତା ସୁରକ୍ଷା ପ୍ରତି ଧ୍ୟାନ ଦେବ। ନମ୍ବର 23, ଝାଡ଼ୁ ସ୍ୱପ୍ନ ଦେଖିଲେ ଭଲ, କିନ୍ତୁ ନିଜେ ଝାଡ଼ୁ ମାରୁଥିବା ସ୍ୱପ୍ନ ଦେଖିଲେ ସଙ୍କଟର ସୂଚନା। ନମ୍ବର 24, ମନ୍ଦିରକୁ ଝାଡ଼ୁ ଦାନ କରିବା ଦ୍ୱାରା ସୁଫଳ ମିଳେ। ଏ ହେଲା ଝାଡ଼ୁ ବିଷୟରେ 24 ଗୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେଣୁ ଝାଡ଼ୁର ଏହି ପ୍ରଦତ୍ତ ଉପଯୋଗୀ ବ୍ୟବହାର ଦ୍ୱାରା ମା ଲକ୍ଷ୍ମୀ ଚଳଚଞ୍ଚଳ ମନ୍ଦିର ରୂପୀ ବାସଗୃହରେ ଅବସ୍ଥାନ କରିଥାନ୍ତି। ଏହି ସୁରକ୍ଷା କବଚ ଝାଡ଼ୁ ପାଇଁ ଗୋଟେ ଲାଇକ୍ କରି ନିଅନ୍ତୁ ନା। ଏବଂ ପୂର୍ବରୁ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ, ଯଦ୍ୱାରା ଆପଣ ବହୁ ଉପଯୋଗୀ କଣ୍ଟେଣ୍ଟ ଦେଖିବାର ସୁଯୋଗ ପାଇବେ। ସାଧୁ।